ଆଜି ବହୁତ କାମ, ତେଣୁକରି ଆଜି ରୋଷେଇ କରିବାରେ ବିଳମ୍ବ ହେଇଗଲା। କ'ଣ କରିବି? ଗୋଟେ ବାଇଗଣ, ଗୋଟେ ଟମାଟୋ, ଆଳୁ ତିନିଟା ପୋଡ଼ି ତାକୁ ଭର୍ତ୍ତା କରାହେଲା। ଭର୍ତ୍ତା କରିକି ସେଥିରେ ଗୋଟେ ପିଆଜ ପଡ଼ିଲା। ଆଉ ଗରମ ଭାତରେ ପାଣି ପଡ଼ି ତାକୁ ପଖାଳ ତିଆରି କରାହେଲା। ଏଇ ତିନିଟାଙ୍କ ଆଇଟମକୁ ଚକଡ଼ା ହେଲା ବଢ଼ିଆ ଭାବରେ। ଚକଡ଼ି ସେଥିରେ ଗୋଟେ ଲଙ୍କା, ରସୁଣ ଛେଚା, ଲୁଣ ଯେତିକି ଦରକାର ସବୁ ସେତିକି ପରିମାଣରେ ପଡ଼ିଲା। ପଡ଼ିକି ଗୋଟେ ଭର୍ତ୍ତାଟାକୁ ତିଆରି ହେଲା। ସ୍ପେଶାଲ ଭର୍ତ୍ତା ଟିକେ ପାଣି ପଡ଼ିଲା। ଟିକେ ପାଣିଆ ଲାଗିଲେ ବଢ଼ିଆ ଲାଗିବ। ତେଣୁକରି ପାଣି ପକାଇକି ଟିକେ ତାକୁ ଭର୍ତ୍ତାଟା ପ୍ରସ୍ତୁତ କରାହେଲା। ସେଥିରେ ଟିକେ ଧନିଆ ପତ୍ର ବି ଦିଆଯାଇଛି। ଧନିଆ ପତ୍ର ପଡ଼ିବ ତା'ର ସ୍ୱାଦଟା ବଢ଼ିଗଲା। ସେଥିପାଇଁ ଏଇ ଭର୍ତ୍ତା ସାଙ୍ଗରେ ପଖାଳ ଭାତ, ଗରମ ପଖାଳ, ବାସି ପଖାଳ ନୁହଁ, ଗରମ ପଖାଳ ଭାରି ବଢ଼ିଆ। ଭାତ ସବୁତିକ ସରିଗଲା, ତା ସାଙ୍ଗକୁ ଶୁଖୁଆ ଦୁଇଟା।